ପୁଣି ଭାରରେ ବୁହା ହେଲେ ଗର୍ଭବତୀ ମହିଳା। ସ୍ୱାସ୍ଥ୍ୟ ବିଭାଗର ଏଭଳି କରୁଣ ଚିତ୍ର ଆସିଛି ରାୟଗଡ଼ାରୁ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ଅଡ଼ାଝୁଲି ଗ୍ରାମର ଆଶା ଦିଦି ଓ 102 ଆମ୍ବୁଲାନ୍ସ ଡ୍ରାଇଭର ଜଣେ ଗର୍ଭବତୀ ମହିଳାଙ୍କୁ 3 କିଲୋମିଟର ଭାରରେ ବୋହି ମେଡିକାଲକୁ ନେବା ବାଟରେ ଗର୍ଭବତୀ ମହିଳା ଜଣଙ୍କ 2 ସନ୍ତାନ ଜନ୍ମ ଦେଲେ। ଜନ୍ମ ଦେବାର କିଛି ସମୟ ପରେ ତାଙ୍କର ଏକ ନବଜାତ ଶିଶୁକନ୍ୟା ଆଖି ବୁଝିଥିଲା। ପରେ ଗୁରୁତର ଅବସ୍ଥାରେ ମା ଓ ଅନ୍ୟ ଏକ ନବଜାତ ଶିଶୁପୁତ୍ରକୁ ଟିକିରି ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଉଭୟ ମା ଓ ଶିଶୁ ସୁସ୍ଥ ଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା।